ନମସ୍କାର। ଆଜି ଆମେ କଥା ହେବାକୁ ଯାଉଛୁ ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରର ଗୁପ୍ତ ରହସ୍ୟ ଭିତ ବିଷୟରେ, ଯାହାକୁ ନେଇ ବହୁତ ଗପ ଚାଲିଛି। ତାହା କଣ ସତ୍ୟ? ଜଗନ୍ନାଥ ମନ୍ଦିର ପୁରୀ 110 ଶତାବ୍ଦୀର ବହୁତ ପ୍ରାଚୀନ ମନ୍ଦିର। ରତ୍ନ ଏହି ମନ୍ଦିରର ରତ୍ନ ଭଣ୍ଡାରକୁ ନେଇ ବହୁତ ଗୁଡିଏ ଆଲୋଚନା କରାଯାଉଛି। ବହୁତ ଗୁଡିଏ ଆଲୋଚନା ଏବଂ ଗୁପ୍ତ କାହାଣୀ ଚାଲିଛି। ଲୋକମାନଙ୍କର କହିବା କଥା ହେଲା, ରତ୍ନ ଭଣ୍ଡାର ମଧ୍ୟରେ ଗୁପ୍ତ ସୁଡ଼ଙ୍ଗ ଏବଂ ଗୁପ୍ତ କୋଠରୀ ଅଛି, ଯୋଉଠି ରାଜା ଗୁପ୍ତ ଭାବରେ ମିଟିଂ ବା ଆଲୋଚନା କରୁଥିଲେ ଏବଂ ଦୋଷୀମାନଙ୍କୁ ଗୁପ୍ତ କୋଠରୀରେ ବନ୍ଦ କରିଦିଆଯାଉଥିଲା ଏବଂ ସେମାନେ ଆପେ ଆପେ ଅଦୃଶ୍ୟ ହେଇଯାଉଥିଲେ। ଏହା ମୁଁ କହୁନି, ଏହା ପୁରୀର ଲିଜେଣ୍ଡ ମାନେ କହିଛନ୍ତି। ବହୁତ ଲୋକଙ୍କ ମୁହଁରୁ ଏଇ କଥା ବା ଏଇ ରହସ୍ୟ ଶୁଣିବାକୁ ମିଳୁଛି ଏବଂ ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଏଏସଆଇ, ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଏବଂ ଓଡ଼ିଶାର ଲ ମିନିଷ୍ଟର, ଆଇନ ମନ୍ତ୍ରୀ ଦୁଇ ଜଣ ଏହା ସାବ୍ୟସ୍ତ କରିଛନ୍ତି ଯେ ରତ୍ନ ଭଣ୍ଡାରର ଆଖପାଖରେ ବା ରତ୍ନ ଭଣ୍ଡାରରେ କୌଣସି ଗୁପ୍ତ ସୁଡ଼ଙ୍ଗ ନାହିଁ କିମ୍ବା କୌଣସି ଗୁପ୍ତ କୋଠରୀ ନାହିଁ। ଏହା କେବଳ ଲୋକମାନଙ୍କର ମନକୁହା କାହାଣୀ ଏବଂ ମନଗଢା, ଏହା କେବଳ ଲୋକମାନଙ୍କର ମନଗଢା କାହାଣୀ ବୋଲି ସେମାନେ କହିଛନ୍ତି। ଏହାର ଦୁଇଟି କାରଣ ହେଇଥାଇପାରେ। ଏହାର ଗୋଟିଏ କାରଣ ହଉଛି, ପୁରୀର ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରର ଗୃହ, ଶେଷ ଗୃହ କାହାକୁ ବା କୌଣସି ସର୍ବସାଧାରଣ ବ୍ୟକ୍ତିକୁ ଦେଖାଯାଏ ନାହିଁ ଏବଂ ଯେଉଁମାନେ ମଧ୍ୟ ଦେଖିଛନ୍ତି, ସେଇମାନେ ନିଜର ଅନୁମାନ କରି ନିଜ ମନରୁ ଏଭଳି କାହାଣୀ ସୃଷ୍ଟି କରିଛନ୍ତି ବୋଲି କୁହାଯାଏ। କିନ୍ତୁ ଏଠି ପ୍ରଶ୍ନ ଉଠେ ଯେ ପ୍ରକୃତରେ ସତରେ କଣ, ସତରେ ଏଠି ପ୍ରଶ୍ନ ଉଠେ, ସତରେ କଣ ରତ୍ନ ଭଣ୍ଡାରରେ କୌଣସି ଗୁପ୍ତ ସୁଡ଼ଙ୍ଗ କିମ୍ବା ଗୁପ୍ତ ରହସ୍ୟମୟ ଘର ଅଛି କି, ଯୋଉଠି ଦୋଷୀମାନେ ଆପେ ଆପେ ଅଦୃଶ୍ୟ ହେଇଯାଉଥିଲେ? ଯଦି ତାହା ଅଛି, ତାହେଲେ ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତାଙ୍କ ସର୍ଭେରେ ଏମିତି ନାହିଁ ବୋଲି କଣ ପାଇଁ କହିଲେ? ଏବଂ ଯଦି ଅଛି ତ ତାହା କଣ ଏତେ ଶକ୍ତିଶାଳୀ ଏବଂ ଏତେ ଗୁପ୍ତ ଯେ ଯାହା ବର୍ତ୍ତମାନର ଆଧୁନିକ ବିଜ୍ଞାନର ସାହାଯ୍ୟରେ ମଧ୍ୟ ଦେଖାଯାଇ ପାରିବ ନାହିଁ, ନା ଯୋଉମାନେ ଏ କାହାଣୀ କହୁଛନ୍ତି ସେମାନେ ମିଛ କହୁଛନ୍ତି? ତ ଯଦି ଆପଣମାନେ ଏ ବିଷୟରେ କିଛି ସତ୍ୟାସତ୍ୟ ଜାଣିଛନ୍ତି, ତାହେଲେ ମତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।